ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ଏଏସ୍ଆଇ ଗୋପାଳ ଦାସ ଗିରଫ ହୋଇଛନ୍ତି। ସେ ଯେହେତୁ ବ୍ରହ୍ମପୁର ବାସିନ୍ଦା ଅଛନ୍ତି ଏବଂ ବ୍ରହ୍ମପୁର ବାସିନ୍ଦା ହିସାବରେ ସେ ଜଣେ ସ୍ପୋର୍ଟସମ୍ୟାନ ଭାବରେ ବେଶ୍ ପରିଚିତ। ଏହାକୁ ନେଇକି ଯେତେବେଳେ ଗୋପାଳ ଦାସଙ୍କର ପିଲାଦିନର ସାଙ୍ଗମାନଙ୍କ କଥା କୁହନ୍ତୁ, ବନ୍ଧୁମାନଙ୍କ କୁହନ୍ତୁ, କଲେଜ ଟାଇମ୍ ସ୍କୁଲ ଟାଇମ୍ର ବନ୍ଧୁମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଗୋପାଳଙ୍କୁ ଅତି ନିକଟରୁ ଜାଣନ୍ତି ଏବଂ ଗୋପାଳ କେମିତି ସ୍ୱାଭାବିକର ବ୍ୟକ୍ତି ଅଟନ୍ତି ଏବଂ କେମିତି ସେ ଏମିତି ଜଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିପାରିବେ ଏବଂ ତାଙ୍କର ମାନସିକ ରୋଗ କଥା କୁହାଯାଉଛି। ସବୁକୁ ନେଇକି ଯେତେବେଳେ ଆଇନଜୀବୀ ବ୍ରହ୍ମପୁରର ଆଇନଜୀବୀ ପ୍ରଦୀପ ବେହେରା ଯେହେତୁ ଗୋପାଳର କଲେଜ ସମୟର ବନ୍ଧୁ ଅଟନ୍ତି, ସେ କେମିତି କେତେ ସ୍ୱାଭାବିକ କେତେ ଭଲ କ'ଣ କ'ଣ ତାଙ୍କ ପାଖରେ ପରିଲକ୍ଷିତ ହେଉଥିଲା ଏସବୁକୁ ନେଇକି ଯେତେବେଳେ ପ୍ରଦୀପ ବେହେରା ସାମ୍ନାକୁ ଆସିଥିଲେ, ନିକଟରେ ପ୍ରଦୀପ ବେହେରାକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକିକି। ଆମ ସହିତ ପ୍ରଦୀପ ବେହେରା ଅଛନ୍ତି, ଆମେ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ବ୍ରହ୍ମପୁରର ଜଣାଶୁଣା ନାଁ ଗୋଟେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଗୋପାଳକୁ ଅତି ନିକଟରୁ ଜାଣନ୍ତି, ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆପଣଙ୍କୁ କୁଆଡ଼େ ଡାକିକି ପଚରା ଉଚରା କରିଛି ବୋଲି ଆମେ ଗୋଟେ ଖବର ପାଇଲୁ, କ'ଣ ସତ୍ୟତା ରହିଛି? ଠିକ୍ ଆଜ୍ଞା, ମୁଁ ଆପଣ ଯେଉଁ ଗଣମାଧ୍ୟମ ଜରିଆରେ ଯେତେବେଳେ ମୁଁ ମୋର ବନ୍ଧୁ ଥିଲା ତା'ର ଅତି ଉତ୍ତମ ଚରିତ୍ରର ଥିଲା କହିଲି, ସେ ସମ୍ବନ୍ଧରେ ମୋତେ ହଠାତ୍ କାଲି ଫୋନ୍ ଆସିଥିଲା। ଆମର ଇଞ୍ଜିନିୟର ସ୍କୁଲ PWIB ନିକଟକୁ ମୁଁ ଡକେଇଥିଲେ, ଦୁଇ ଜଣ ଅଧିକାରୀ ଥିଲେ, ପ୍ରୋବେବ୍ଲି ଜଣେ DSP ରାଙ୍କର ଥିଲେ। ସେମାନେ କେବଳ ପଚାରିଥିଲେ କେବଳ ତ ଆପଣ 10th କେବେ ପାସ୍ କଲେ, ଖଲିଡ଼ କଲେଜରେ କେବେ ଜଏନ୍ କଲେ ଏବଂ ସେ ସମୟରେ ତା'ର ଚରିତ୍ର ଏବଂ ତା'ର ଉଦ୍ଦେଶ୍ୟ କ'ଣ ଥିଲା, ସେଇ ଲାଇନ୍ରେ ହିଁ ମୋତେ ପଚାରିଥିଲେ। ମୁଁ କହିଥିଲି ସିଏ ସେ ସମୟରେ ଜଣେ ଅତି ଉତ୍ତମ ଖେଳାଳି ଥିଲା, ସେ ଭଲ ଫୁଟବଲ୍ ପ୍ଲେୟର ଜଣେ ଏବଂ ଜଣେ ସ୍ପ୍ରିଣ୍ଟର ଜଣେ। ମୁଁ ମଧ୍ୟ ସେ ସମୟରେ ଫୁଟବଲ୍ ଖେଳେ ବୋଲି କହିଥିଲି ସେମାନଙ୍କୁ। ତା'ପରେ ସେମାନେ ପଚାରିଥିଲେ ସେ ତା'ର ଉଦ୍ଦେଶ୍ୟ କ'ଣ ଥିଲା, ମୁଁ କହିଥିଲି ସିଏ ଜଣେ ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସମ୍ୟାନ୍ ହେବାର ଥିଲା ଉଦ୍ଦେଶ୍ୟ ଏବଂ ତତ୍ସହିତ ଜଣେ ଭଲ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ହେବାର ତା'ର ଉଦ୍ଦେଶ୍ୟ ଥିଲା। ଲକିଲି ସିଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଥିଲା, ବଡ଼ ଅଫିସର ହୋଇପାରିଲାନି ସତ, କିନ୍ତୁ ଅତି ଶାନ୍ତ ସୁଲଭ ଚରିତ୍ରର ପିଲା ଥିଲା, ଲିମିଟେଡ୍ ଫ୍ରେଣ୍ଡସ୍, ଅଧିକାଂଶ ସମୟ ଗ୍ରାଉଣ୍ଡରେ ସେ ବିତାଉଥିଲା। ଆଜ୍ଞା, କେତେ ସମୟ ପ୍ରାୟ ପଚରା ଉଚରା କରିଥିଲେ ଆପଣଙ୍କୁ, କେତେବେଳେ ଡାକିଲେ, କେତେ ସମୟରେ ଛାଡ଼ିଲେ, କ'ଣ? ନାଇଁ, ଡାକିଲେ ଛାଡ଼ିଲେ ନାହିଁ, ସେମାନେ ମୋତେ କୌଣସି ଅଟକ କରିନାହାନ୍ତି କି ସେମିତି କିଛି କରିନାହାନ୍ତି କି କୌଣସି ପ୍ରକାର ଜେରା ବୋଲି ମୁଁ ସେଇଟାକୁ କହିବିନି। ଇନିସିଆଲି ସେମାନେ ପଚାରିଥିଲେ ଆପଣ ଯାହା କହିଲେ ତା ବିଷୟରେ କିଛି ଜାଣିଛନ୍ତି କି ଏବଂ ତା'ର ମାନସିକ ସ୍ଥିତି ସେ ସମୟରେ କ'ଣ ଥିଲା, ଯେହେତୁ 9-10 ବର୍ଷ ତଳର କଥା, ତାପରେ ତ ମୁଁ ଆଉ ଭେଟ ହୋଇନି। ସେ ଯେଉଁଭଳି ଏସ୍ଆଇ ପାଇଲା ସମ୍ପର୍କରେ କଲେଜ ସମୟର ବନ୍ଧୁଟିଏ କ'ଣ ଜାଣିଥିଲେ? ଆଜ୍ଞା ଆଜ୍ଞା, ସେଇ ବିଷୟରେ, ସେ ସମୟରେ ତା'ର ଚରିତ୍ର ତା'ର ଉଦ୍ଦେଶ୍ୟ କ'ଣ ସେ ବିଷୟରେ ସେମାନେ ଜାଣିବାକୁ ଚାହିଁଥିଲେ, କିନ୍ତୁ ସେ ସମୟରେ ସେ ଅତି ଉତ୍ତମ ଏବଂ ଶାନ୍ତ ସୁଲଳ ସ୍ୱଭାବର ଲୋକ ଥିଲେ। ଆଜ୍ଞା, କେମିତି କ୍ରାଇମବ୍ରାଞ୍ଚ ଟିମ୍ର କେମିତି ବ୍ୟବହାର ହେଉଥିଲା, କେମିତି ପଚରା ଉଚରା କରୁଥିଲେ, କେଉଁଭଳି ଢଙ୍ଗ ଥିଲା? ଅତି ଉତ୍ତମ ଏବଂ ଯେତେ ଯେଉଁ ଆମେ ପାଠ ପଢ଼ିଲା ବେଳେ ଯେମିତି ସାର୍ମାନେ ବସି କଥା ଆଶା ହୁଅନ୍ତି, ଭଦ୍ର ସ୍ୱଭାବର, ଅତି ଉତ୍ତମ ଜେରା, ଅତି ସୁନ୍ଦର ଜେରା କୁହାହେବନି, ସେଗୁଡ଼ା ଅର୍ଡ଼ିନାରି ସେମାନେ ପଚାରିଥିଲେ, ଅତି ଭଦ୍ର ନମ୍ର। ତାଙ୍କ ପରିବାର ବିଷୟରେ ସେମିତି କିଛି ପଚାରିଥିଲେ? ହଁ, ଭାଇଙ୍କ ବିଷୟରେ ପଦଳୀ ପଚାରିଲେ, ମୁଁ ଥରଟି ଭାଇଙ୍କି ଦେଖା ହେଇଥିଲା, ସେ ତ ମ୍ୟୁନିସିପାଲିଟି ଏମ୍ପ୍ଲୟ, ମୁଁ ମଧ୍ୟ ତାଙ୍କୁ ପର୍ସନାଲି ଜାଣେ, ସେ ଭାଇଙ୍କ ସହିତ ବି ଦେଖାଇଥିଲା, ଭାଇ ବି ଅତି ଉତ୍ତମ ଚରିତ୍ର, ଭଲ ମେଳା ବି ଲୋକ। ଆଜ୍ଞା, ସେତିକି କହିଥିଲେ। ଆଉ କ'ଣ ସେମିତି କିଛି କଥାବାର୍ତ୍ତା ହେଇଥିଲେ? ନାଇଁ, ଅନ୍ୟ ସେମିତି କିଛି ନାହିଁ, ଅନ୍ୟ କିଛି ସେମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ସେମାନଙ୍କର କିଛି ଜାଣିବା ପାଇଁ, କିନ୍ତୁ ଏଇଠି ଅଛି କ'ଣ ଘଟଣା ତ ସେଠି, ତା'ପରେ ମୁଁ ତ 9-10 ବର୍ଷ ହେଲା ତାକୁ ଭେଟ ହେଇନି, ଅଧିକା କ'ଣ କହିବି। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଫୋନ୍ କରିଥିଲେ ବା କରିବେ, ଆପଣ ସମର୍ଥନ କରିବେ? ସମ୍ପୂର୍ଣ୍ଣ, ମୁଁ ଜଣେ ଭାରତୀୟ ନାଗରିକ ହିସାବରେ ଯେତେବେଳେ ଯେଉଁ ସମୟରେ ଦେଶର ଏବଂ କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ଆମେ ସବୁବେଳେ ଆଗରେ ରହିବା ଏବଂ ତଦନ୍ତକୁ ସବୁବେଳେ ସାହାଯ୍ୟ କରିବା, କାରଣ ସଠିକ୍ ଦୋଷୀ ପଦାକୁ ଚିହ୍ନଟ ହେଉ, କାରଣ ଏହା ଏକ ସମ୍ବେଦନଶୀଳ ଜିନିଷ। ଜଣେ ମନ୍ତ୍ରୀ ରାଜ୍ୟର ପ୍ରଶ୍ନ ଉଠୁଛି, ଆଜ୍ଞା ଏ ଜାଗାରେ ପ୍ରତ୍ୟେକ ଲୋକ ସହଯୋଗ କରିବା ଦରକାର, ଏଥିରେ ଦ୍ୱିମତ ହେବାର ନାହିଁ, କେବେ ଡରିବେନି ଆଜ୍ଞା, ଖୋଲା ମନରେ ସଚ୍ଚୋଟ ରୂପେ କୁହେ। ଆଜ୍ଞା, ଶେଷ ପ୍ରଶ୍ନ ପଚାରିବି, ଜଣେ ଆଇନଜୀବୀ ହିସାବରେ ଏଇ ଯେଉଁ ଆପଣଙ୍କୁ ପଚରା ଉଚରା କରିବା, ସାଙ୍ଗସାଥିମାନଙ୍କୁ ପଚରା ଉଚରା କରିବା, ପଡ଼ୋଶୀକୁ ପଚରା ଉଚରା କରିବା, ଇଏ ଗୋଟେ ଗୋଟେ କ୍ରିଉ ହୋଇପାରିବ କି ଯଦି ସେମିତି କିଛି ତଥ୍ୟ? ନେଚୁରାଲି ଆଜ୍ଞା, ଯେତେବେଳେ ଆମେ 260 ଫର୍ଦ୍ଦ ଦାଖଲ କରିବ ପୋଲିସ ଚାର୍ଜସିଟ୍, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ କୁଆଡ଼ୁ ଆଣିବ ଆଜ୍ଞା, ଏ ଯେଉଁ ପାରିପାର୍ଶ୍ୱିକ ସ୍ଥିତିକି ନେଇକି ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ମତ ନେଇ ଷ୍ଟେଟ୍ ମଣ୍ଡି ଯୋଡ଼ି ଯୋଡ଼ି ହିଁ କରାଯାଏ, କାରଣ କେସ୍ କୁଆଡ଼େ ଯିବ କିଏ କହିନାହିଁ, କ'ଣ ହେବ ବିଚାରଣାର ବେଲେ, ତଦନ୍ତର ଆରମ୍ଭ କ'ଣ, ଶେଷ କ'ଣ, ସରିଲା ପରେ କେସ୍ ଜଣାପଡ଼େ। ଆପଣ ଶୁଣୁଥିଲେ ଆଇନଜୀବୀ ପ୍ରଦୀପ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ଗତକାଲି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁରକୁ ଆସିକି ପଚରା ଉଚରା କରିଛନ୍ତି ଏବଂ ଯେହେତୁ ସେ କଲେଜ ସମୟର ବନ୍ଧୁ ଥିଲେ ଏବଂ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି ଯେ ଗୋପାଳ କେଉଁ ସ୍ୱାଭାବିକର ପିଲା ଥିଲା,
एवं से जड़े भल स्पोर्ट्समैन भाव में थी ए सबको लेकिन पचरा उचरा कर स्पष्ट जे क्राइम ब्रांच कौटना कौटि प्रत्येक घटन जो अनुसंधान मिलू जो तथ्य मिलू संपूर्ण भाव से न छाड़ नाराज कहीं भाव में उदाहरण जे आईनजीवी प्रदीप बेहरा गोपाल बंधु को पचरा उचरा करवा ब्रह्मपुर कैमरा पर्सन शुभेंदु सहित पीतांबर नाक अर्गस न्यूज़।